परित्राणकर्ता प्रभु जीशु ख्रीष्टଙ୍କ नामରେ ବାକ୍ୟ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ହୃଦୟର ସହିତ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗତ ଭିଡ଼ିଓରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବାରୀ କ୍ରୁଶ ଉପରେ କହିଥିବା 7 ଗୋଟି ବାଣୀ ମଧ୍ୟରୁ 5 ଗୋଟି ବାଣୀ ଶିକ୍ଷା ଗ୍ରହଣ କରିଅଛୁ। ଆଜି ଆମ୍ଭେମାନେ 6ଠ ବାଣୀ ସମ୍ବନ୍ଧରେ ଆମେ ଶିକ୍ଷା ଗ୍ରହଣ କରିବା। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ ଯୋହନ ଲିଖିତ ମଙ୍ଗଳ ସୁସମାଚାର 19 ଅଧ୍ୟାୟ 30 ପଦ। ଏଠାରେ ଏହିପରି ଲେଖା ଅଛି, ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ପ୍ରିୟମାନେ, ଆପଣ କ'ଣ ଜାଣନ୍ତି କି ଆମ୍ଭମାନଙ୍କର ପରମେଶ୍ୱର ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି ତହିଁର ସମାପ୍ତ ମଧ୍ୟ କରନ୍ତି। ସେଥିପାଇଁ ବାକ୍ୟରେ ଲେଖା ଅଛି ଯେ କାର୍ଯ୍ୟର ଆରମ୍ଭ ଅପେକ୍ଷା ତହିଁର ଶେଷ ଉତ୍ତମ। ହଁ ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି ତାହା ଶେଷ ମଧ୍ୟ କରନ୍ତି। ଆମେ ଯଦି ଉଦାହରଣ ସ୍ୱରୂପେ ପଢ଼ିବା ଆଦି ପୁସ୍ତକ ତହିଁର 2 ଅଧ୍ୟାୟ 1 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଏପରି ଲେଖା ଅଛି, ଏହି ରୂପେ ଆକାଶ ମଣ୍ଡଳ ଓ ପୃଥିବୀର ପୁଣି ସେହି ଦୁଇର ସ୍ଥିତ ସମସ୍ତ ବସ୍ତୁ ସୃଷ୍ଟି ସମାପ୍ତ ହେଲା। ଅର୍ଥାତ୍ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ତନ୍ମଧ୍ୟରେ ଥିବା ପ୍ରତ୍ୟେକ ଜୀବଜନ୍ତୁକୁ ଗୋଟି ଗୋଟି କରି ସୃଷ୍ଟି କରି ପରମେଶ୍ୱର ତହିଁର ସମାପ୍ତ ମଧ୍ୟ କଲେ ବୋଲି ବାକ୍ୟରେ ଲେଖା ଅଛି। କେବଳ ଆମମାନଙ୍କର ପରମେଶ୍ୱର ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ତହିଁର ସମାପ୍ତ କରନ୍ତି ତାହା ନୁହେଁ, ମାତ୍ର ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ଅନୁଗମନ କରୁ ସେ ମଧ୍ୟ ପିତା ପରମେଶ୍ୱର ତାଙ୍କ ନିମନ୍ତେ ଯେଉଁ କାର୍ଯ୍ୟ ନିରୂପିତ କରିଅଛନ୍ତି ତାହାକୁ ସେ ସମାପ୍ତ କରନ୍ତି। ସେଥିପାଇଁ ଏହି ଜାଗାରେ ଲେଖା ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ସମାପ୍ତ ହେଲା। ହଁ ପ୍ରିୟମାନେ, ପ୍ରଭୁଙ୍କ ନିମନ୍ତେ ପିତା ପରମେଶ୍ୱର ଯେଉଁ କାର୍ଯ୍ୟ ନିରୂପିତ କରିଥିଲେ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବାରୀ କ୍ରୁଶ ଉପରେ ସମାପ୍ତ କଲେ। ପ୍ରିୟମାନେ, ଆମ ସମସ୍ତଙ୍କ ନିମନ୍ତେ ପିତା ପରମେଶ୍ୱର ଆମେ କିପରି କାର୍ଯ୍ୟ କରିବା ଦରକାର ତାହାକୁ ସେ ନିରୂପିତ କରିଅଛନ୍ତି। କିନ୍ତୁ ପରମେଶ୍ୱରଙ୍କର ସେହି କାର୍ଯ୍ୟକୁ ସମାପ୍ତ କରିବା ଏତେ ସହଜ ସାଧ୍ୟ ନୁହେଁ। ଉଦାହରଣ ସ୍ୱରୂପେ ଯେପରି ଯୀଶୁଙ୍କ ନିମନ୍ତେ ପିତାଙ୍କର କାର୍ଯ୍ୟକୁ ସମାପ୍ତ କରିବା ଏତେ ସହଜ ସାଧ୍ୟ ନଥିଲା। ଆଉ ସେ କାଲବାରୀ କ୍ରୁଶ ଉପରେ ପିତାଙ୍କର କାର୍ଯ୍ୟକୁ ସେ ସମାପ୍ତ କରିଥିଲେ। କ୍ରୁଶ ବୋଲି କହିଲେ କ'ଣ? ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ଲଜ୍ଜାକୁ ବୁଝାଏ। ଆମେ ଆମମାନଙ୍କର ପିତା ପରମେଶ୍ୱରଙ୍କର କାର୍ଯ୍ୟ ଯଦି ସମାପ୍ତ କରିବା ପାଇଁ ଚାହୁଁଅଛୁ ତେବେ ଏହି ସମସ୍ତ ବିଷୟ ଦେଇ ଆମେ ଗତି କରିବାକୁ ପଡ଼ିବ। ଅର୍ଥାତ୍ ଲଜ୍ଜା, ନିନ୍ଦା, ଅପମାନ, ଅଭାବ, ଅନାଟନ, ଏହି ସମସ୍ତ ବିଷୟ ଦେଇ ଗତି କଲେ ହିଁ ଆମମାନେ ପିତା ପରମେଶ୍ୱରଙ୍କର କାର୍ଯ୍ୟକୁ ଆମେ ସମାପ୍ତ କରିପାରିବା, ଯାହା ଆମମାନଙ୍କ ନିମନ୍ତେ ପିତା ପରମେଶ୍ୱର ପୂର୍ବରୁ ସେ ନିରୂପଣ କରିଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ ଯେତେ ଦୁଃଖ, କଷ୍ଟ, ସମସ୍ୟା ଏପରିକି କ୍ରୁଶରେ ଚଢ଼ିବାକୁ ପଡ଼ିଥିଲା ଯେ ପିତାଙ୍କର କାର୍ଯ୍ୟ ସାଧନ କରିବା ନିମନ୍ତେ। ପ୍ରିୟମାନେ, ଆପଣମାନେ କ'ଣ ଜାଣନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ କେବଳ ମାନବ ଜାତିର ପରିତ୍ରାଣ ନିମନ୍ତେ ଆସିଥିଲେ ତାହା ନୁହେଁ, ବରଂ ସେ ପିତାଙ୍କର କାର୍ଯ୍ୟକୁ ଅର୍ଥାତ୍ ପିତା ତାହାଙ୍କ ନିମନ୍ତେ ଯେଉଁ କାର୍ଯ୍ୟ ନିରୂପଣ କରିଥିଲେ ତାହାକୁ ସମାପ୍ତ କରିବା ନିମନ୍ତେ ଜଗତ ମଧ୍ୟକୁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟକୁ ମାନବ ରୂପ ଧାରଣ କରି ଆସିବା ପୂର୍ବରୁ ଯୀଶୁଙ୍କର ନିମନ୍ତେ ଅନେକ ବର୍ଷ ପୂର୍ବରୁ ଭାବବାଣୀ କରାଯାଇଥିଲା। ତାହାଙ୍କର ଜନ୍ମ ବିଷୟରେ, ତାହାଙ୍କର ମୃତ୍ୟୁ ବିଷୟରେ, ସେ କେଉଁ ନଗର ରହିବେ, ଏ ସମସ୍ତ ବିଷୟ ଘେନି ତାହାଙ୍କ ନିମନ୍ତେ ଭବିଷ୍ୟତବାଣୀ କରାଯାଇଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜନ୍ମରୁ ହିଁ ପିତା ପରମେଶ୍ୱର ତାହାଙ୍କ ନିମନ୍ତେ ଯେଉଁ କାର୍ଯ୍ୟ ନିରୂପଣ କରିଥିଲେ ସେହି ଗୋଟି ଗୋଟି କାର୍ଯ୍ୟ କରି କରି ସେ କାଲବାରୀ କ୍ରୁଶ ଉପରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେ ସମାପ୍ତ କଲେ। ହାଲେଲୁୟା,
प्रेज द लॉर्ड आमे देखिलु जे आमानक परमेश्वर जे कार्य करंती ताहा समाप्त करंती आ तांकर एकमात्र अद्वितीय पुत्र प्रभु यीशु ख्रीष्ट मध्य से पिता परमेश्वर तांको निमंते निरूपण करिथिबा कार्य को समाप्त करंती सेथिपाई से कहंती जहन लिखित मंगल सुसमाचार 4 अध्याय 34 पद मु आपनक निमंते पढ़िबा पाई चाहे जीसु सेमानंकु कहिले मोहर प्रेरणकर्ता इच्छा साधन करिबा और ताहांकर कार्य समाप्त करिबा एहा ही मोहर खाद्य प्रिय माने खाद्य पेय ठारू मध्य जीसु ख्रीष्टଙ୍କ निमंते पितांकर कार्य समाप्त करिबा अति श्रेयस्कर थिला सेथिपाई तो से निजर जीवन को मध्य हेय ज्ञान करी से कालवारी क्रूस ऊपर पितांकर कार्य को से समाप्त कले हालेलुया प्रेज द लॉर्ड आमे की परि परमेश्वर को आमे पाइछु जो परमेश्वर के आरंभ करती तहिर समाप्त मध्य करती प्रिय मन परमेश्वर कार्य समाप्त करती आम जीशु ख्रीष्ट मध्य पितांक द्वारा निरूपित होइथिबा कार्य को समाप्त करती आमे जे ताहांकर अनुकारी आमे जे ताहांकर अनुगमन करूछु आमे माने मध्य परमेश्वर आमानक निमंते जो कार्य को निरूपण करि अछंती ताहा समाप्त करिबा नितांत दरकार प्रिय माने बाइबल रे अनेक परमेश्वरंकर दास माने अछंती जे माने ताहांक द्वारा आह्वान प्राप्त ताहांक द्वारा मनोनीत से माने परमेश्वर देइथिबा कार्य को समाप्त करि अछंती पुरातन नियम रे मध्य अनेक परमेश्वरंकर दास माने अछंती नूतन नियम रे मध्य अनेक परमेश्वरंकर दास माने अछंती जे माने पिता परमेश्वरंकर कार्य को समाप्त करि अछंती सेथि मध्य पुरातन नियम रे आमे जदि नोहंक विषय रे पढ़िबा जे पिता परमेश्वर ताहांकु गोटे जहाज निर्माण करिबा पाई आज्ञा देले प्रिय माने सही समय जहाज निर्माण करिबा एते सहज साध्य मध्य नथिला जेहेतु ता पूर्वरु केही मध्य जहाज निर्माण करि नथिले वर्तमान एबे आमानकु हुए तो सहज होई पारे जेहेतु आमे हम निज चक्षुरे देखिचु जहाजर डिजाइन आमे निजे बनै पारिबा किंतु सही समय रे नोह पूर्वरु जहाज केबे देखि नथिले किंतु जेतेबेले पिता परमेश्वर ताहांकु जहाज बनाइबा पाई आज्ञा कले से गोटी गोटी करी प्रस्तुत करी समाप्त कले आ कहंती सही जहाज तैयार करिबा पाई 120 वर्ष काल लागिथिला किंतु से धैर्यर सहित से जहाजर काम आरंभ करी तहिर समाप्त मध्य कले प्रिय माने नोह को कोन के अपमान करि नथिबे केही कोन निंदा करि नथिबे किंतु से धैर्यर सहित परमेश्वर देइथिबा कार्य को से समाप्त कले एपर उदाहरण अनेक अछंती पुरातन नियम रे जे माने परमेश्वरकर कार्य को समाप्त करि अछंती कारण से माने जानंती जे पिता परमेश्वर जो कार्य करती ताहा से समाप्त करती सेथि पाए आम्भे माने ताहांको द्वारा मनोनीत ताहांको द्वारा आहूत आम्भे माने मध्य एहिपरि पिता परमेश्वर आमानक निमंते निरूपित करिथिबा कार्य को समाप्त करिबा एहा से माने जानिथिले प्रेज द लॉर्ड हालेलुया प्रेज द लॉर्ड सेथि पाए 120 वर्ष काल पर्यंत से धैर्यर सहित परमेश्वरंकर कार्य को आरंभ कले एवं तहिर समाप्ति मध्य कले प्रिय माने जगह रे एक शिक्षण विषय रही अछि आमानक परमेश्वर सर्वशक्तिमान अटंती जे कि गोटे शब्द कहिबा द्वारा विश्व ब्रह्मांड सृष्टि हैला सही परमेश्वर जल प्लावन रु कोन नोह को रक्षा करि पारि न थांते तेबे से काहे कि जहाज निर्माण करिबा पय कहिले या पछर हुए तो अनेक कारण थाई पारे किंतु तन मध्य मु दुईटी कारण कहिबे जे से जानिबा पय चाहंती जे मोर मनोनीत दास माने मोर द्वारा आह्वान प्राप्त दास माने मु देउथिबा कार्य को से माने समाप्त करंती कि नाही ताहा जानिबा पाई पिता परमेश्वर नोह को जहाज बनाइबा पाई कहिले आ द्वितीय विषय होउछि जहाज कहिले मंडली को बुझाए जेपरि नोहंक समय रे जलप्लावन रक्षा पाइबा पाई नोहंकर परिवार तथा केतेक पशु पक्षी जहाजर आश्रय नैथिले
ସେହିପରି ଯଦି ଆଗାମୀ କ୍ରୋଧରୁ ଆମମାନଙ୍କୁ ରକ୍ଷା ପାଇବା ପାଇଁ ହେଲେ ଆମମାନେ ମଣ୍ଡଳୀର ସାହାରା ନେବା ନିତାନ୍ତ ଦରକାର। ଯେଉଁମାନେ ମଣ୍ଡଳୀ ଭିତରେ ପ୍ରବେଶ କରିଛନ୍ତି, ଯେଉଁମାନେ ମଣ୍ଡଳୀର ସହିତ ସହଭାଗିତା କରୁଛନ୍ତି, ସେମାନେ ଆଗାମୀ କ୍ରୋଧରୁ ରକ୍ଷା ପାଇବେ। ଯେପରି ନୋହଙ୍କ ସମୟରେ ନୋହଙ୍କ ପରିବାର ରକ୍ଷା ପାଇଲେ। ସେମାନେ ଜାହାଜରେ ଥିବା ହେତୁ ସେମାନେ ଜଳପ୍ଲାବନରୁ ରକ୍ଷା ପାଇଲେ। ଆଉ ଯଦି ଆମେ ନୂତନ ନିୟମରେ ଯଦି ପଢ଼ିବା 2 ତିମୋଥୀ 4:7 ଏଠାରେ ଲେଖା ଅଛି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅର୍ଥାତ୍ ପିତା ପରମେଶ୍ୱର ପ୍ରେରିତ ପାଉଲଙ୍କ ନିମନ୍ତେ ଯେଉଁ କାର୍ଯ୍ୟକୁ ସେ ନିରୂପଣ କରିଥିଲେ, ସେ ନିରୂପିତ ପଥ ପର୍ଯ୍ୟନ୍ତ ଦୌଡ଼ି ଅଛି ବୋଲି ପ୍ରେରିତ ପାଉଲ ସେ କହୁଛନ୍ତି। ଅର୍ଥାତ୍ ତହିଁର ସମାପ୍ତି ପର୍ଯ୍ୟନ୍ତ ପ୍ରେରିତ ପାଉଲ କାର୍ଯ୍ୟ କରିଛନ୍ତି। ଆଜି ମୁଁ ଏବଂ ଆପଣ ଯେ ପ୍ରଭୁଙ୍କ ଦ୍ୱାରା ଆହୁତ, ଆମେମାନେ ମଧ୍ୟ ପରମେଶ୍ୱର ମାନଙ୍କ ନିମନ୍ତେ ନିରୂପିତ କରିଥିବା ପଥ ପର୍ଯ୍ୟନ୍ତ, ଅର୍ଥାତ୍ ଶେଷ ପର୍ଯ୍ୟନ୍ତ, ସମାପ୍ତି ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିବ। ଆଜି ଆମମାନେ ଏହି ବାଣୀ ଦ୍ୱାରା କ'ଣ ଶିଖିଲୁ? ଯେ ପରମେଶ୍ୱର ଦେଇଥିବା କାର୍ଯ୍ୟକୁ ଆମେ ସମାପ୍ତ କରିବା। ଆଉ ପରମେଶ୍ୱର ଦେଇଥିବା କାର୍ଯ୍ୟ ସମାପ୍ତ କରିବା ଏତେ ସହଜ ସାଧ୍ୟ ନୁହେଁ। ତାହା ଅନେକ କଷ୍ଟ ମଧ୍ୟ ଦେଇ ଆମମାନେ କାର୍ଯ୍ୟ ସମାପ୍ତ କରିପାରିବା। ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ତାଙ୍କର କାର୍ଯ୍ୟକୁ ସମାପ୍ତ କଲେ, ସେହିପରି ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ଦେଇ ଆମେ ପିତାଙ୍କର କାର୍ଯ୍ୟକୁ ସମାପ୍ତ କରିବା। କିନ୍ତୁ ମୋର ବଳରେ, ଆପଣଙ୍କ ବଳରେ ଆମେ ପିତାଙ୍କର କାର୍ଯ୍ୟ ସାଧନ ବା ସମାପ୍ତ କରିପାରିବା ନାହିଁ। ସେଥିପାଇଁ ଆମେ ତାହାଙ୍କ ନିକଟରୁ ଶକ୍ତି ସାମର୍ଥ୍ୟ ପାଇବା ଦରକାର। ତେବେ ଆମମାନେ ପିତାଙ୍କର କାର୍ଯ୍ୟକୁ ସମାପ୍ତ କରିପାରିବା। ସେଥିପାଇଁ ପ୍ରିୟମାନେ, ଆମେ ଯଦି ପିତାଙ୍କ କାର୍ଯ୍ୟ ସମାପ୍ତ କରିବା ପାଇଁ ଚାହୁଁଛୁ, ତେବେ ଆମେ ତାଙ୍କ ନିକଟରେ ସମର୍ପିତ ହେବା। ସେ ଆମମାନଙ୍କୁ ଶକ୍ତି ସାମର୍ଥ୍ୟ ଦେବେ ତାଙ୍କର କାର୍ଯ୍ୟ ସମାପ୍ତ କରିବା ପାଇଁ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗୀୟ ପିତା, ସୁନ୍ଦର ବାକ୍ୟ ନିମନ୍ତେ। ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଲ, ତୁମେ ଯେଉଁ କାର୍ଯ୍ୟ କର ତହିଁର ସମାପ୍ତ ମଧ୍ୟ କରିଥାଅ। ପ୍ରଭୁ ଆମମାନେ ମଧ୍ୟ କୁମ୍ଭରୀ ଦ୍ୱାରା ନିରୂପିତ କରିଥିବା କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସକଳ ଗୌରବ ମହିମା ତୁମର, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।